ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 48ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସମାଜ ଗଠନରେ ଲୋକପ୍ରତିନିଧିଙ୍କ ଗୁରୁ ଦାୟିତ୍ୱ। ସମାଜ ଗଠନରେ ଆମ ଲୋକପ୍ରତିନିଧିମାନଙ୍କର ଅନେକ ଗୁରୁ ଦାୟିତ୍ୱ ରହିଛି। ଆମ ଦ୍ୱାରା ନିର୍ବାଚିତ ହୋଇଥିବା ଏହି ପ୍ରତିନିଧିଗଣ ନିଜ ନିଜର ଶାସନ ବିଧାୟକ ସଭାଗୃହରେ ମିଳିତ ହୋଇ ଆମ ପାଇଁ ଆଇନ ପ୍ରଣୟନ କରିଥାନ୍ତି ଏବଂ ସେହି ଆଇନ ଅନୁସାରେ ଆମ ସମାଜ ପରିଚାଳିତ ହୋଇଥାଏ। ଆଜି ଆମେ ସମାଜର ଏକ ସୁପରିବର୍ତ୍ତନ ଆଶା କରୁଛନ୍ତି। ଏପରି ଏକ ପରିବର୍ତ୍ତନ ଆଣିବା ଦିଗରେ ଆମ ଲୋକପ୍ରତିନିଧିଙ୍କ ଦାୟିତ୍ୱ କ'ଣ ହେବା ଉଚିତ, ତାକୁ ନେଇ ଆମର କିଛି ବାର୍ତ୍ତା। ସ୍ୱାଧୀନତା ହାସଲ ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନେକ ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରି ଆମ ପାଇଁ ଆଇନ ପ୍ରଣୟନ କରିବାର ସୁଯୋଗ ଦେଇ ଆସିଛନ୍ତି। ଏସବୁ ସତ୍ତ୍ୱେ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାର ନିରାକରଣ ପାଇଁ ସଫଳ ଆଇନ ପ୍ରଣୟନ ହେବା ସମ୍ଭବ ହୋଇପାରିନାହିଁ। ଅନେକ କ୍ଷେତ୍ରରେ ଯେଉଁ କେତେକ ଉପଯୋଗୀ ଆଇନ ରହିଛି, ତାକୁ ସଠିକ୍ ଭାବରେ ଉପଯୋଗ କରାଯିବାର ଉଦ୍ୟମ ହେଉନଥିବାରୁ ସମସ୍ତ ଆଇନ ଥାଇ ମଧ୍ୟ ଆଜି ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଇ ସମାଜର ଅଶେଷ କ୍ଷତି ସାଧନ କରିଚାଲିଛି। ଏ ପରିସ୍ଥିତିରେ ସମାଜର ଆବଶ୍ୟକତାକୁ ଚାହିଁ ଉଚିତ ଆଇନ ପ୍ରଣୟନ ନିମନ୍ତେ ଆମ ଲୋକପ୍ରତିନିଧିଗଣ ଯତ୍ନବାନ ହେବା ଉଚିତ। ଏଥିପାଇଁ ଆମ ପ୍ରତିନିଧିଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ସହିତ ସର୍ବଦା ଉତ୍ତମ ସମ୍ପର୍କ ସ୍ଥାପନା କରିବାକୁ ହେବ। ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତାହାର ପ୍ରତିକାର ନିମନ୍ତେ ଆବଶ୍ୟକୀୟ ଆଇନ ପ୍ରଣୟନ ଏବଂ ଆଇନର ସଠିକ୍ ଉପଯୋଗ ଉପରେ ଗୁରୁତ୍ୱ ଦେବାକୁ ହେବ। ଆବଶ୍ୟକ ସ୍ଥଳେ ଏଥିପାଇଁ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ପରାମର୍ଶ ମଧ୍ୟ ନେବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ଆମର ଅନେକ ଭାଇ ଭଉଣୀ ନିଜର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିନପାରି ନାନା ଦୁଃଖ କଷ୍ଟରେ କାଳ କାଟୁଛନ୍ତି। ଏହି ପରିସ୍ଥିତିରେ ଆମ ପ୍ରତିନିଧିଗଣ ସେହି ଦୁଃଖ ଭୋଗ କରୁଥିବା ଭାଇ ଭଉଣୀଙ୍କର କଷ୍ଟ ଲାଘବ ପାଇଁ ସହାୟକ ହେବା ଉଚିତ। ବିଭିନ୍ନ ଯୋଜନା ସତ୍ତ୍ୱେ ଆଜି ମଧ୍ୟ ଆମ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସର୍ବନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ସମ୍ଭବ ହୋଇପାରିନାହିଁ। ବିଶେଷ ଭାବରେ ରାସ୍ତାଘାଟ ନିର୍ମାଣ, ମରାମତି, ରାସ୍ତା ପାର୍ଶ୍ୱ ଡ୍ରେନ୍ ନିର୍ମାଣ ଓ ତା'ର ରକ୍ଷଣବେକ୍ଷଣ, ସ୍ୱଚ୍ଛ ପରିମଳ ବ୍ୟବସ୍ଥା, ସର୍ବନିମ୍ନ ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳାର ରକ୍ଷା, ନିଶା ନିବାରଣ, ମୁକ୍ତ ବିଚରଣ କରୁଥିବା ପଶୁଙ୍କ ନିୟନ୍ତ୍ରଣ, ବ୍ୟାପକ ବୃକ୍ଷରୋପଣ, ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଫଳପ୍ରଦ ଆଇନ ପ୍ରଣୟନର ଅଭାବ ଏବଂ ପ୍ରଚଳିତ ଥିବା ଆଇନର ସଠିକ୍ ଉପଯୋଗ ପ୍ରତି ଧ୍ୟାନ ଦିଆଯାଉ ନଥିବାରୁ ଜନସାଧାରଣଙ୍କ ସମସ୍ୟା ବୃଦ୍ଧି ପାଇ ଚାଲିଛି। ଏ ପରିସ୍ଥିତିରେ ଆମ ନିର୍ବାଚିତ ପ୍ରତିନିଧିଗଣ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆଇନ କାନୁନର ସଦୁପଯୋଗ କରି ସମସ୍ୟାର ପ୍ରତିକାର ଦିଗରେ ଉଦ୍ୟମ କରିବା ଉଚିତ। ଏଥିସହିତ ସରକାରଙ୍କ ବିଭିନ୍ନ ଯୋଜନା କିପରି ଆମ ଜନସାଧାରଣଙ୍କ କଲ୍ୟାଣ କରିବାକୁ ସକ୍ଷମ, ସେ ସମ୍ପର୍କରେ ଆମ ପ୍ରତିନିଧିଗଣ ସାଧାରଣ ଜନତାଙ୍କୁ ବିଭିନ୍ନ ସଭା ସମିତି, ପ୍ରତ୍ୟକ୍ଷ ଜନସମ୍ପର୍କ ରକ୍ଷା ମାଧ୍ୟମରେ ଅବଗତ କରାଇବା ଆବଶ୍ୟକ। ଜନସାଧାରଣଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସିବା ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇବା ସମ୍ଭବ ହୋଇପାରିବ। ଅନେକ ସମୟରେ ବିଧାନସଭା, ଲୋକସଭା ପରି ପବିତ୍ର ଗୃହରେ ଆମ ଲୋକପ୍ରତିନିଧିଙ୍କ ଆଚରଣ, ଉଚ୍ଚାରଣକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥାଏ। ଏଥିପ୍ରତି ଧ୍ୟାନ ଦେଇ ଆମ ପ୍ରତିନିଧିଗଣ ଗୃହର ମର୍ଯ୍ୟାଦା ରକ୍ଷା କରିବା ସହିତ ନିଜ ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରକ୍ଷା କରିବା ଉଚିତ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅଧିକ ଦିନ ଅଧିବେଶନର ଆୟୋଜନ କରିବା ସହିତ ଏଥିରେ ସକ୍ରିୟ ଏବଂ ଶୃଙ୍ଖଳାତ ସହିତ ଯୋଗଦାନ କରିବା ଆବଶ୍ୟକ। ସରକାରଙ୍କ ତରଫରୁ ଆମ ନିର୍ବାଚିତ ପ୍ରତିନିଧିଙ୍କୁ ଗସ୍ତ ଖର୍ଚ୍ଚ, ବିଦ୍ୟୁତ ଏବଂ ଟେଲିଫୋନ୍ ଦେୟ ପ୍ରଦାନ ପରି ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି। ଏହାର ଉପଯୋଗ କରି ଆମ ପ୍ରତିନିଧିଗଣ ନିଜ ଅଞ୍ଚଳବାସୀଙ୍କ ସୁରକ୍ଷା ଏବଂ ବିକାଶ ସହିତ ସମଗ୍ର ରାଜ୍ୟ, ରାଷ୍ଟ୍ରର କଲ୍ୟାଣ ନିମନ୍ତେ ଯଥାସମ୍ଭବ ଉଦ୍ୟମ କରିବା ଉଚିତ। ଏହା ଫଳରେ ଆମ ପ୍ରତିନିଧିଙ୍କ ଲୋକପ୍ରିୟତା ବୃଦ୍ଧି ପାଇବା ସହଜ ହୋଇପାରିବ ଏବଂ ସାଧାରଣ ଜନତାଙ୍କ କଲ୍ୟାଣ ମଧ୍ୟ ସାଧିତ ହୋଇପାରିବ। ତେବେ ଆଇନ ଗୁଡ଼ିକ ଯେପରି ସରଳ ଏବଂ ସାଧାରଣ ଜନତାଙ୍କ ପକ୍ଷରେ ବୁଝିପାରିବା ଭଳି ହେବ, ସେଥିପ୍ରତି ଆମ ପ୍ରତିନିଧିଗଣ ଧ୍ୟାନ ଦେବା ଉଚିତ। ଏଥିସହିତ ବିଭିନ୍ନ ଆଇନରେ ଥିବା ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବା, ବିଭିନ୍ନ ଅତ୍ୟାବଶ୍ୟକୀୟ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଦିଗରେ ପ୍ରତ୍ୟେକ ବିଭାଗ ଯେପରି ଉଦ୍ୟମ କରିବେ, ସେଥିପାଇଁ ଆଇନଗତ ବ୍ୟବସ୍ଥା କରିବା ଦିଗରେ ଆମ ନିର୍ବାଚିତ ପ୍ରତିନିଧିଗଣ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଅଧିକାରୀଗଣ ଆଇନକୁ କାର୍ଯ୍ୟକାରୀ କରିବା ଦିଗରେ ଅବହେଳା, ପକ୍ଷପାତିତା କରୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଯେପରି ଆଇନଗତ ବ୍ୟବସ୍ଥା ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିର୍ବାଚିତ ହୋଇଯିବା ପରେ ଆମ ପ୍ରତିନିଧିଗଣ କୌଣସି ଦଳର ପ୍ରତିନିଧି ଭାବେ ବିବେଚିତ ନ ହୋଇ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବେ ବିବେଚିତ ହୋଇଥାନ୍ତି। ଏ ପରିସ୍ଥିତିରେ ନିରପେକ୍ଷତା ଏବଂ ସମସ୍ତଙ୍କ ପ୍ରତି ସଦିଚ୍ଛା ରକ୍ଷା ପୂର୍ବକ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି ଆମ ଜନପ୍ରତିନିଧିଙ୍କ ମୁଖ୍ୟ ଦାୟିତ୍ୱ। ଏହି ଦାୟିତ୍ୱ ତୁଲାଇବା ଦିଗରେ ଆମେ ଆମ ପ୍ରତିନିଧିଙ୍କୁ ଯଥାସମ୍ଭବ ସହଯୋଗ କରିବା ଉଚିତ। ଆବଶ୍ୟକ ପଡ଼ିଲେ ଗଣତନ୍ତ୍ରର ପ୍ରକୃତ ମାଲିକ ହିସାବରେ ଆମେ ଆମ ପ୍ରତିନିଧିଙ୍କୁ ଭଦ୍ରତାର ସହିତ ଆମ ସମସ୍ୟା ସମ୍ପର୍କୀୟ ପ୍ରଶ୍ନ ମଧ୍ୟ କରିବା ଆବଶ୍ୟକ ଏବଂ ଆମ ପ୍ରତିନିଧି ଏହି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ନିଜକୁ ଅଧିକ ଦକ୍ଷ, ଦାୟିତ୍ୱ ସମ୍ପନ୍ନ ଏବଂ ନିରପେକ୍ଷ କରି ଗଢ଼ି ତୋଳିବା ଦିଗରେ ଯତ୍ନବାନ ହେବା ଉଚିତ। ଏହା ଫଳରେ ଆମ ଗଣତାନ୍ତ୍ରିକ ସମାଜର କଲ୍ୟାଣ ସମ୍ଭବ ହୋଇପାରିବ। ଏହି ହେଉଛି 48ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9369337682 011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।